ପର୍ବ କ'ଣ, କେମିତି ପାଳନ କରାଯାଏ ହାଲୋଇନ୍ ବା ଭୂତ ପର୍ବ? ଜାଣିଛନ୍ତି କି ଭୂତ ପର୍ବର ଇତିହାସ? ହାଲୋଇନ୍ ଏହି ନାମ ଶୁଣିବା ମାତ୍ରେ ଆମ ମୁଣ୍ଡରେ ଭିନ୍ନ ଭିନ୍ନ ପ୍ରକାରର ଡର ପଶିଯାଉଛି। ଏହା ହେଉଛି ଖ୍ରୀଷ୍ଟିଆନମାନଙ୍କର ଏକ ବଡ଼ ପର୍ବ, ଯାହାକି ଭୂତ ପର୍ବ ବା ହାଲୋଇନ୍ ପର୍ବ ନାମରେ ପରିଚିତ। ଏହା ପ୍ରତିବର୍ଷ ଅକ୍ଟୋବରର ଶେଷ ରବିବାରରେ ପାଳନ କରାଯାଏ। ଚଳିତ ବର୍ଷ ଏହା ଅକ୍ଟୋବର 31 ବା ଆଜିର ଦିନରେ ପାଳନ କରାଯାଉଛି। ଖ୍ରୀଷ୍ଟିଆନ ଧର୍ମରେ ଅନେକ ପ୍ରକାରର ପର୍ବ ପାଳନ କରାଯାଏ, ଯେମିତିକି ଖ୍ରୀଷ୍ଟମାସ, ଗୁଡ୍ ଫ୍ରାଇଡେ, ଇଷ୍ଟର ଏବଂ ହାଲୋଇନ୍। ସୂଚନା ଅନୁସାରେ ହାଲୋଇନ୍ ଦିବସକୁ ପାଖାପାଖି 2000 ବର୍ଷ ପୂର୍ବରୁ ଅଲ୍ ସେଟ୍ ଡେ ରୂପରେ ଉତ୍ତର ୟୁରୋପରେ ପାଳନ କରାଯାଉଥିଲା। କୁହାଯାଏ କି ଏହି ଦିନ ମରିଯାଇଥିବା ଲୋକଙ୍କ ଆତ୍ମା ଉଠିଥାଏ, ଏହାସହ ପୃଥିବୀରେ ପ୍ରକଟ ହୋଇ ଜୀବିତ ଥିବା ଆତ୍ମାମାନଙ୍କ ପାଇଁ ସମସ୍ୟା ଠିଆ କରିଥାନ୍ତି। ଏହି ଆତ୍ମାମାନଙ୍କଠାରୁ ଡର ଛଡ଼ାଇବା ପାଇଁ ଲୋକମାନେ ରାକ୍ଷସ ପରି କପଡ଼ା ପିନ୍ଧିଥାନ୍ତି। ଏହାସହ ସେମାନଙ୍କୁ ତଡ଼ି ଦେବା ପାଇଁ ସବୁ ଜାଗାରେ ନିଆଁ ଲଗାଇ ସେଥିରେ ମରିଯାଇଥିବା ପଶୁମାନଙ୍କ ହାଡ଼ ଫୋପଡ଼ାଯାଏ। ହାଲୋଇନ୍କୁ ବିଭିନ୍ନ ନାମରେ ମଧ୍ୟ ଲୋକ ଜାଣନ୍ତି। ହାଲୋଇନ୍କୁ ଅଲ୍ ହାଲୋଇନ୍ ଇଭ୍, ଅଲ୍ ହାଲୋଇନ୍ ଇଭିନିଂ, ଅଲ୍ ହାଲୋଇନ୍ ଏବଂ ଅଲ୍ ସେଟ୍ସ ଇଭ୍ ନାମରେ ପରିଚିତ। ତେବେ କେମିତି ପାଳନ କରାଯାଏ ଏହି ହାଲୋଇନ୍ ଜାଣିଛନ୍ତି କି? ହାଲୋଇନ୍ ଦିବସକୁ ପାଳନ କରିବାର ତରିକା ଖୁବ୍ ଅଲଗା ଅଟେ। ଏହି ଦିନ ଲୋକମାନେ ଡର ଲାଗୁଥିବା କପଡ଼ା ପିନ୍ଧନ୍ତି, ଏହାସହ ଲୋକଙ୍କ ଘରକୁ ଘର ଯାଇ କିଛି କିଛି କ୍ୟାଣ୍ଡି ଉପହାରରେ ଦିଅନ୍ତି। ଏହି ଦିନ ପିଲାମାନେ କଖାରୁ ଆକାରର ବ୍ୟାଗ୍ ନେଇକି ଘରକୁ ଘର ଯାଆନ୍ତି, ଏହାସହ ଲୋକମାନେ ଖାଲି ଥିବା କଖାରୁରେ ଆଖି, ନାକ ଏବଂ ମୁହଁ ପେଣ୍ଟିଂ କରିଥାନ୍ତି। ତା ଭିତରେ ମହମବତୀ ରଖିଥାନ୍ତି, ଯାହାଦ୍ୱାରା ସେମାନେ ଭୂତ ପରି ଦେଖାଯାଆନ୍ତି। ପରେ ସମସ୍ତ ତିଆରି ହୋଇଥିବା କଖାରୁକୁ ଏକାଠି କରି ପୋଡ଼ି ଦିଆଯାଏ। ଏହି ଦିନର ସବୁଠାରୁ ଭଲ ଜିନିଷ ହେଉଛି ଏହି ପର୍ବକୁ ପାଳନ କରିବା ପାଇଁ ଲୋକମାନେ ଅଲଗା ଅଲଗା ପ୍ରକାରର ବେଶଭୂଷା ଧାରଣ କରିଥାନ୍ତି, ଯାହାକି ଏହି ପର୍ବର ସଂସ୍କୃତି। ଆଜିକାଲି ଦୁନିଆରେ ଏହା ଏକ ଫ୍ୟାସନ ନାମରେ ମଧ୍ୟ ପରିଚିତ ହୋଇଗଲାଣି। ସୋସିଆଲ ମିଡିଆରେ କ୍ରିଏଟରମାନେ ଭିନ୍ନ ଭିନ୍ନ ହାଲୋଇନ୍ ବେଶ ହୋଇ ଭିଡ଼ିଓ ସେୟାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।